କୁହାଯାଏ ରଜରେ ମିଠାପାନ ନ କହିଲେ ସେ ରଜର କିଛି ମଜା ନଥାଏ। ତେବେ ମିଠାପାନକୁ ଖିଲି ମିଠାପାନ ମଧ୍ୟ କୁହାଯାଏ ଏବଂ ରଜରେ ଗୋଟେ ରଜ ପାନର ସ୍ୱତନ୍ତ୍ର ପରିଚୟ ରହିଛି। ତେବେ ପାନ ସହିତ ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ସମ୍ପର୍କ ରହିଛି। ରଜରେ ବିଶେଷ କରି ବର୍ତ୍ତମାନ କରୋନା କଟକଣା ଭିତରେ ରଜ ପାଳନ କରିବା ଗୋଟେ ମାନେ ଗୋଟେ ପ୍ରକାର କହିଲା ଭଳି ଅଭିଶାପରେ ପରିଣତ ହୋଇଛି। ତେବେ ସେଭଳି କ୍ଷେତ୍ରରେ ଆମେ ଆଜି ରାସ୍ତା କଡ଼ରେ ଦେଖିଥିଲୁ ଗୋଟେ ଛୋଟ ପାନ ଦୋକାନଟେ ଯେଉଁଟାକି ରଜ ପାନ ତିଆରି କରୁଛି। ତେବେ ବାଲେଶ୍ୱର ସିଟି କ୍ଲିନ୍ ସ୍ଥିତ ଏହି ପାନ ଦୋକାନଟି ଅଛି, ନିଜ ଘର ଆଗରେ ସେ ପ୍ରସ୍ତୁତ କରୁଛନ୍ତି ରଜ ପାନ। ତେବେ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, କେମିତି କ'ଣ ଏଇ ପାନ ପ୍ରସ୍ତୁତ କରୁଛନ୍ତି ଭାଇ? ଆପଣ କେମିତି ମିଠା ପତ୍ର ପାନ ସହିତ ମିଠା ଆଉ ବିଭିନ୍ନ ପ୍ରକାର ମିଠା ମସଲା ମସଲା ତ ବିଭିନ୍ନ ପ୍ରକାର ରହିଛି। କାଜୁ ଦିଆହେଉଛି, ବନବିଟା ଦିଆହେଉଛି ଆପଣଙ୍କର, ଆଉ ଗୁଲକଣ୍ଡ ଦିଆହେଉଛି, ଚେରି, ଇଲାଇଚି, ଲଙ୍ଗ ଆଉ ନଡ଼ିଆ, ଏମିତି ବିଭିନ୍ନ ପ୍ରକାର ମସଲା ଦିଆହେଇଛି। ନା ଓଡ଼ିଶା ଭିତରେ ସବୁ ମିଳୁଛି, ତ ମିନିମମ୍ 15-20 ପ୍ରକାର ମସଲା ରହିଛି। ମିନିମମ୍ ଚାର୍ଜ 10 ଟଙ୍କା ରହିଛି। ନା ସେମିତି କିଛି ଇଏ ଆଇଡ଼ିଆ ନାହିଁ। ଠାରୁ ରଜ ପାନ ପ୍ରସ୍ତୁତ କରୁଛନ୍ତି, ପାଖାପାଖି 15-20 ପ୍ରକାର ଆଇଟମ୍ ସେଥିରେ ମିଶୁଛି ଏବଂ ଯେଉଁ ସବୁ ଆଇଟମ୍ ମିଶୁଛି ସେସବୁ ମଧ୍ୟ ସ୍ୱଦେଶୀ ଏବଂ ଓଡ଼ିଶାରେ ସେହିସବୁ ଆଇଟମ୍ ବହୁତ ଆଭେଲେବୁଲ୍ ଅଛି। ତେବେ ବର୍ତ୍ତମାନ ସମୟରେ ସେ ରଜ ପାନର ଦାମ ସେ 10 ଟଙ୍କା ରଖିଛନ୍ତି। ଆମ ପାଖରେ କିଛି ଗ୍ରାହକ ଅଛନ୍ତି, ସେମାନେ ମଧ୍ୟ ରଜର ମଜା ନେବା ପାଇଁ ସିଧାସଳଖ ଆସି ଦୋକାନ ପାଖରେ ପହଞ୍ଚିଥିଲେ। ଆମେ କଥା ହେବା ତାଙ୍କ ସହିତ, ରଜ ପାନକୁ ନେଇ ତାଙ୍କର କ'ଣ ମତ ରହିଛି? ସାର୍, ରଜ ପାନକୁ ନେଇକି ଆପଣଙ୍କର କ'ଣ ମତ ରହିଛି? ଆମେ ସମସ୍ତେ ଜାଣିଛନ୍ତି ରଜ ଗୋଟେ ଆମର ବଡ଼ ପର୍ବ, ଆମ ହିନ୍ଦୁ ଧର୍ମର ଗୋଟେ ବଡ଼ ପର୍ବ। ଏଇ ପର୍ବ ଆଜିଠୁ ଏ ପର୍ବରେ ପିଠା ଘରେ କରି ଖାଆନ୍ତି ସମସ୍ତେ। ଆଉ ଆମେ ମାନେ ପୁରା ଡିଟେଲ୍ସ ଜାଣିନୁ, ବଟ୍ କିଛି ଜାଣିଛୁ ଯେ ରଜ ଇଏ ପାନ ଶ୍ରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ବି ଲାଗେ, ଆଉ ସେଥିପାଇଁ ଆମେ ଯେହେତୁ ଏ ଜଗନ୍ନାଥ ଭୂମି, ଆଉ ସେଥିପାଇଁ ସମସ୍ତେ ପାନ ଖାଉ, ନିଜେ ଖାଇବା ସହିତ ଘରେ ବି ପାନ ସମସ୍ତଙ୍କୁ ଦେଉ ଖାଇବା ପାଇଁ। ଆଉ ଏଠି ସାଧାରଣତଃ ଆମେ ପାନ ସବୁଦିନ 3-4 ପ୍ରକାର ଭେରାଇଟିରେ ଖାଆନ୍ତି, ପାନ ଗୁଆ କି ମସଲା ସାଧା କି ଖାଆନ୍ତି। ତ ସାଧାରଣତଃ ମୁଁ କେବେ ପାନ ଖାଏନି, କିନ୍ତୁ ବର୍ଷର ଥରେ ହିଁ ରଜ ଆସିଲେ ହିଁ ରଜ ପାନ ଥରେ ଖାଇବା, ଘରକୁ ଥବେ ନୂଆ ସମସ୍ତଙ୍କୁ ଖୁଆଇବା। ଆମେ ଶୁଣୁଥିଲୁ ଜଣେ ସାର୍ଙ୍କ ପାଖରୁ ଯେମିତି ସେ କେବେ ବି ପାନ ଖାଆନ୍ତିନି, କିନ୍ତୁ ରଜ ଆସିଲେ ରଜ ପାନ କଥା ବହୁତ ମନେ ପଡ଼େ। ଆମେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, କେମିତି କ'ଣ ରଜ ପାନ ବାବଦରେ ଯଦି କାହାଠାରୁ ବି ପଚାରିଯାଏ ସମସ୍ତଙ୍କ ମୁହଁରୁ ଆହା ବୋଲି ପଦଟେ ବାହାରେ। ତେବେ ଆମ ପାଖରେ କିଛି ଗୋଟେ ଛୋଟ ପିଲା ବି ଅଛନ୍ତି, ଦେଖିବା ସେମାନଙ୍କ ଭିତରେ ରଜ ପାନକୁ ନେଇ କେତେ କ'ଣ କୌତୂହଳ ରହିଛି। ଯଦି ଦେଖାଯାଏ ରଜ ପାନକୁ ନେଇ ଲୋକମାନଙ୍କ ଭିତରେ ବହୁତ କିଛି ରଜ ପାନ କଥା ଚିନ୍ତା କଲେ ମନ ଭିତରେ ଗୋଟେ ମିଠାର ଝଲକ ଆସିଯାଏ। ତେବେ ଆମେ ଜଣେ ଗ୍ରାହକଙ୍କ ସହିତ କଥା ହେଉଥିଲୁ, ଶୁଣୁଥିଲୁ ଯେମିତି ସେ କେବେ ବି ପାନ ଖାଆନ୍ତିନି, କିନ୍ତୁ ରଜ ଆସିଲେ ରଜ ପାନ ଖାଇବାଟା ନିହାତି ମନେ କରନ୍ତି ଯେ ରଜ ପାନ ଏଇଥର ଖାଇବା। ବାଲେଶ୍ୱର କ୍ୟାମେରା ପର୍ସନ ତାପସ ରଞ୍ଜନ ଦାସଙ୍କ ସହ ସୋମେଶ୍ୱର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। କୁହାଯାଏ ରଜରେ ରଜ ପାନ ନ ଖାଇଲେ ସେ ରଜର ମଉଜ କିଛି ଅଲଗା, ସେ ମଉଜ କିଛି ଲାଭ ନାହିଁ କିମ୍ବା ମଉଜ କିଛି ଅନୁଭବ କରିହୁଏନି ବୋଲି ସମସ୍ତଙ୍କ ଠାରୁ ଯାହା ଶୁଣିବାକୁ ମିଳେ। ତେବେ ଆମେ ଜଣେ ଗ୍ରାହକଙ୍କ ଠାରୁ ଶୁଣୁଥିଲୁ ଯେ ସେ କହୁଥିଲେ ମୁଁ କେବେ ପାନ ଖାଏ ନାହିଁ, କିନ୍ତୁ ସେ ଯେଉଁ ସାଧା ପାନ ଖାଆନ୍ତିନି, କିନ୍ତୁ ରଜ ସମୟରେ ରଜ ପାନ ଖାଆନ୍ତି ଏବଂ ତା'ର ମଜା ଉଠାନ୍ତି। ରଜ ପାନ କହିଲେ ସମସ୍ତଙ୍କ ମନ ଭିତରେ ଗୋଟେ ମିଠାର ଝଲକ ଆସିଯାଏ। ବାଲେଶ୍ୱର କ୍ୟାମେରା ପର୍ସନ ତାପସ ରଞ୍ଜନ ଦାସଙ୍କ ସହ ସୌମ୍ୟା ସର୍ପା ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।